ଯିଏ ବର୍ତ୍ତମାନ ରାଜ୍ୟର ସରକାର ଅଛନ୍ତି ନବୀନ ବାବୁଙ୍କ ନେତୃତ୍ୱ ସରକାର ଏ ନିଷ୍ପତ୍ତି ସିଏ ବଦଳେଇଛନ୍ତି। ଏଇଟା ଏଇଟା ଗୋଟେ ହୀନ ଉଦ୍ୟମ କହିବି ସରକାରର। ସରକାରଙ୍କ ଦୂରଦୃଷ୍ଟି ଥାଆନ୍ତା, ଆନ୍ତର୍ଜାତିକ କ୍ଷେତ୍ର ହେବାକୁ ଯାଉଛି, ଆନ୍ତର୍ଜାତିକ ନକ୍ସାରେ ଆମେ ଆମ ଅଞ୍ଚଳ ଧାମରା ରାଜକନିକା ଏ ଅଞ୍ଚଳ ବିକଶିତ ହେବାକୁ ଯାଉଛି ଏବଂ ଇଏ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଜାଗା ହେବାକୁ ଯାଉଛି, ଯେଉଁ ମାନ୍ୟତା କେବଳ ବାକି ଅଛି ଆଉ ସବୁ ମାନ୍ୟତା ପାଇସାରିଛି। ଏ ଅଞ୍ଚଳକୁ ସବୁଠୁ ଐତିହ୍ୟ ସମ୍ପନ୍ନ ଆମ ପୁରୁଣା ବନ୍ଦର, ଏକୁ ବିକାଶ କରିବା ପାଇଁ ପ୍ରଧାନମନ୍ତ୍ରୀ 2003 ରାସ୍ତା ନିର୍ମାଣ କଲେ, ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କଲେ ଧାମରା ବନ୍ଦର, ଏବଂ ନେଭିଗେସନ୍ ପାଇଁ ବର୍ତ୍ତମାନ ନୀତିନ ଗଡ଼କରୀ ପର୍ଯ୍ୟାପ୍ତ ଟଙ୍କା ଦେଇଛନ୍ତି। ଏ ଏମାଉଣ୍ଟ ବୋଧେ 10,000 କୋଟିରୁ ଆରମ୍ଭ ହୋଇ 40,000 କୋଟି ପର୍ଯ୍ୟନ୍ତ ନେଭିଗେସନ୍ରେ ଖର୍ଚ୍ଚ ହେବାର ବ୍ୟବସ୍ଥା ହେଉଛି ଏବଂ ତାଙ୍କ 1,00,000 କୋଟି ଟଙ୍କା ବଜେଟ୍ରୁ ଏତିକି ଦେଇଛନ୍ତି। ଏବଂ ଏଥିରେ ଲାଇଫ୍ ଲାଇନ୍ ବନୁଛି ଯେ କୋଷ୍ଟ ଯେଉଁଟା ଆମ କୋଷ୍ଟାଲ ହାଇୱେ, ସିଏ ମଧ୍ୟ ଟୁରିଜିମ୍ର ଗୋଟେ ବଡ଼ ହବ୍ ହେବାକୁ ଯାଉଛି ଏବଂ ଏ କୋଷ୍ଟାଲ ହାଇୱେ ଯେଉଁ ହେବ 440 କିଲୋମିଟର, ଯେଉଁଟା ଦୀଘାରୁ ଆରମ୍ଭ ହୋଇ ଗୋପାଳପୁର ସରିବ, ଇଏ କୋଷ୍ଟାଲ ହାଇୱେରେ ଗୋଟେ ଲାଇଫ୍ ଲାଇନ୍ ଓଡ଼ିଶାରେ ତିଆରି ହେବ ଯେଉଁଟା ଆମ ଅଞ୍ଚଳ ଦେଇକି ଯାଉଛି। ଏବଂ ସବୁଠୁ ବଡ଼ କଥା ଯେ ଏ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ ହେବ ସାରା ବିଶ୍ୱ ଏ ଅଞ୍ଚଳକୁ ଦେଖୁଛି, ଭାରତବର୍ଷର ଅର୍ଥନୀତି ଏଠୁ ନିର୍ଭର କରିବ ଗୋଟେ ଦିନ ଆସିବ ପର୍ଯ୍ୟଟନ ଶିଳ୍ପ ପାଇଁ, ପର୍ଯ୍ୟଟନ କେନ୍ଦ୍ର ପାଇଁ। ଏବଂ ଏକୁ ଫରେଷ୍ଟ ଏନ୍ଭାୟରନମେଣ୍ଟ ଆମର ପୁଞ୍ଜି, ଏ ପୁଞ୍ଜିକୁ ବିକଶିତ କରିବା ପରିବର୍ତ୍ତେ ଏ ଅଞ୍ଚଳରୁ ଯଦି ସେ ଜିନିଷ କରିଛି, ଏଇଟା କେନ୍ଦ୍ରର ନିର୍ଦ୍ଦେଶ ସର୍ଭେ ଇଣ୍ଟରନ୍ୟାସନାଲ ସର୍ଭେ ପରେ ଏଠି ଡିଏଫ୍ ଅଫିସ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା, ତାକୁ ଉଠାଇବାର କେଉଁ ଚକ୍ରାନ୍ତ ଅଛି, କିଏ କରୁଛି, ତା ଦେହରେ କ୍ଷାନ୍ତ ରୁହନ୍ତୁ। ଇଏ ହେଉଛି ଆମେ ନିନ୍ଦା କରୁଛୁ ଏଭଳି ପଦକ୍ଷେପକୁ ଏବଂ ଦାବି କରୁଛୁ ଯେ ତୁରନ୍ତ ଏଇ ଯେଉଁ ଡିଏଫ୍ ଅଫିସ୍କୁ ଏଠୁ ସ୍ଥାନାନ୍ତର କରିବା, ତାକୁ ଡିଭିଜନକୁ ବ୍ରେକ୍ କରିବା, ଚକୋଲେଟ୍ ଖୋଇବା ଲୋକଙ୍କୁ କହିକି ଭୁତେଇବା, ଏଭଳି ହୀନ ଉଦ୍ୟମରୁ ସରକାର ନିବୃତ୍ତ ରୁହନ୍ତୁ, ମୁଁ ଏକଥା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉଦ୍ଦେଶ୍ୟରେ କହୁଛି। ଯଦି ଶୁଣନ୍ତି ସରକାର, ବିଜେପି ଆନ୍ଦୋଳନର ଚରମ ସୀମାରେ ପହଞ୍ଚିବ, ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ ନିଶ୍ଚିତ ଭାବରେ କରିବ ଏବଂ ସରକାରକୁ ଆମେ ଶୋଇବୁ ନାହିଁ, ସରକାରକୁ ଶୋଇବାକୁ ଦେବୁ ନାହିଁ।